ଆମେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲୁ, ଯେଉଁଥିରେ ଜିଲ୍ଲା ପ୍ରଶାସନ ସବ୍ କଲେକ୍ଟରଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଆଡିସନାଲ ଡିସିପିଠୁ ଆରମ୍ଭ କରି ଟ୍ରାଫିକ୍ଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ଜାଇକା ଥିଲା, ବକ୍ସ ଡେନ୍ କର୍ମକର୍ତ୍ତା ଥିଲେ, ୱାଟପୋର ହେଡ୍ମ୍ୟାନ୍ ସବୁ ଥିଲେ, ଆମେ ସବୁ ଅଧିକାରୀ ଇଞ୍ଜିନିୟରିଂ ସେକ୍ସନ ହେଡ୍ମ୍ୟାନ୍ ଥିଲେ। ଆଲୋଚନା କଲୁ ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି ସେ ଘଟଣା ଏମିତି ପୁନରାବୃତ୍ତି ନ ହେବ, ଆମେ ସେଥିପାଇଁ କମିଶନକୁ ଦେଇଛୁ ଇନକ୍ୱାରି କରିବା ପାଇଁ। ତା'ର ତ୍ରୁଟି ବିଚ୍ୟୁତ କରୁଥିଲା ତାକୁ ତଦନ୍ତ ଜରିଆରେ ପ୍ରକାଶିତ ହେଲେ ଆମେ ସେ ଅନୁଯାୟୀ ପଦକ୍ଷେପ ନେବୁ। କାର୍ଯ୍ୟାନୁଷ୍ଠାନ ତ ମୁଁ ଅଷ୍ଟମ ସବୁବେଳେ କାର୍ଯ୍ୟାନୁଷ୍ଠାନ ଥାଉ। ଦ୍ୱିତୀୟ କଥା ଆପଣଙ୍କୁ କହିବି, ଆଜି ଆମେ ପ୍ରସ୍ତାବ ପାସ୍ କଲୁ, ଯେତେ ପ୍ରୋଜେକ୍ଟ ୱାର୍କ ଚାଲିଛି, ତାଳଦଣ୍ଡା କେନାଲ ହେଉ, ଜାଇକା ହେଉ, ବକ୍ସ ଡ୍ରେନ୍ ହେଉ, ୱାଟକୋ ହେଉ, ଏପରିକି ଇଲେକ୍ଟ୍ରି ହେଉ ଏବଂ ବକ୍ସ ଡ୍ରେନ୍ ହେଉ, ସେମାନେ ତିନି ଦିନ ଭିତରେ ଏଠି ବୋର୍ଡ଼ ଲଗେଇବେ ଯେଉଁଠି ଜୀବନ ବିପଦାପନ୍ନ ଅଛି, ସାତ ଦିନ ଭିତରେ ବ୍ୟାରିକେଡ୍ ବ୍ୟବସ୍ଥା କରିବେ, ଆମକୁ କମନ୍ଜରି କରିବେ, ଆମେ ଦେଖିବୁ। ଏଥିରେ ଯଦି କୌଣସି ଜାଗାରେ ନେଗ୍ଲେକ୍ଟ ହେଲା ଆମେ କଠୋର କାର୍ଯ୍ୟାନୁଷ୍ଠାନ ଭିତରେ ଯିବୁ। କିଛି ଜାଗାରେ ହେଇଛି, କିଛି ଜାଗାରେ ହେଇଛି, କାରଣ ଆମେ ଦେଖିଲୁ ଯେଉଁଠି ତାଳଦଣ୍ଡା କେନାଲ ବି ଯଦି ଆଗରୁ ଏମିତି ବ୍ୟାରିକେଡ୍ କରି ବନ୍ଦ କରିଯାଇଥାନ୍ତା ତାହେଲେ ଏ ଘଟଣା ହେଇଥାନ୍ତା। ସେ ବ୍ୟାରିକେଡ୍ କରିଥିଲେ, ଲୋକ ଗାଡ଼ି ଦେଖି ତାଙ୍କୁ ବ୍ୟବହାର କଲେ। ଇଏ ଆମେ ଆମେ ହଁ ଆମେ ମ୍ୟାନ୍ ପାୱାର, ଆଜି ଆପଣ ଯେଉଁ ପାର୍ଟଟା କହିଲେ ଆଜି ମ୍ୟାନ୍ ପାୱାର କଥା ବି କୁହାଯାଇଛି, ମ୍ୟାନ୍ ପାୱାର ଦେବେ। ଆମର ଜେସିପି ଚାଲିଛି, ତା ଭିତରେ ମଟରସାଇକେଲ ଚାଲୁଛି, ଇଏ କଥା କ'ଣ? ମ୍ୟାନ୍ ପାୱାର ବି ଦିଆଯିବ। ଆମେ କଠୋର ଯେଉଁ ଇଲାକାରେ ଲୋକଙ୍କୁ କ୍ଷମା ମାଗିବା ଆମେ, ଯେ ଟିକିଏ ଆମକୁ ସହଯୋଗ କରନ୍ତୁ ପ୍ରୋଜେକ୍ଟ ୱାର୍କରେ, ନିଶ୍ଚୟ ବଡ଼ ସମସ୍ୟା ଅଛି ଘରକୁ ଯିବା ପାଇଁ, ଦୋକାନ ଖୋଲିବା ପାଇଁ, ଇଲାକା ବ୍ଲକ କରିକି ଆମେ କାମ ଆଜି ନିଷ୍ପତ୍ତି ଆଜି ଆଜି ପ୍ରୋସିଡିଂ ହେଇ ସବୁ ଡିପାର୍ଟମେଣ୍ଟକୁ ଜଣାଯାଉଛି। ଆଜି ଆଜି ମିଟିଂରେ ଉଚ୍ଚସ୍ତରୀୟ ବୈଠକରେ ହେଲା, ସେମାନେ ସୂଚନା ଫଳକ ଏକ ନମ୍ବର, ସୂଚନା ଫଳକ ତିନି ଦିନ ଭିତରେ ସବୁ ଜାଗାରେ ସୂଚନା ଫଳକ ରଖିବ, ଯେଉଁଠି ବିପଦାପନ୍ନ ଅଛି କି ଜାଗାରେ ଅଛି କିନ୍ତୁ ସୂଚନା ଫଳକ ଦେବେ ଏବଂ ବାଧ୍ୟ ଦେବାକୁ। ଆଉ ଯେଉଁ ଜାଗାରେ ବିପଦାପନ୍ନ କାମ ଅଛି ସେଠି ଲେଖାଯିବ ଯେ ମଣିଷ ଜୀବନ ପ୍ରତି ବିପଦ, ସାବଧାନ, ଏ ରାସ୍ତାରେ ଯାତାୟତ କରନ୍ତୁ ନାହିଁ। ମୃତକ ପରିବାରକୁ ଆମେ ଏଠି ଆଲୋଚନା କରି 10 ଲକ୍ଷ ଟଙ୍କା ଘୋଷଣା କରିଛୁ। ବର୍ତ୍ତମାନ ତାଙ୍କୁ ସେ ଡେଡ୍ ବଡି ପୋଷ୍ଟମର୍ଟମ ଚାଲିଛି ବଡ଼ ଡାକ୍ତରଖାନାରେ, ଏସିବି ମେଡିକାଲ କଲେଜ ଆଉ ହସ୍ପିଟାଲରେ। ଆମେ ଆମେ ବିଭିନ୍ନ ବିଭାଗକୁ ଆଲୋଚନା କରି ତାଙ୍କ ସହିତ ଯୋଗାଯୋଗ କରିଛୁ, ଆମେ ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ କରାଯାଉଛି। ଆମେ ବହୁତ କଠୋର ଭାବରେ ଏଥର ଡିଲ୍ କରୁଛୁ, କାରଣ କଟକର ବହୁବିଧ ପ୍ରୋଜେକ୍ଟ ଚାଲିଛି, ଆମେ ବିପଦାପନ୍ନ କାମ ଅଛି, ଆମେ ଯଦି ଶୃଙ୍ଖଳା ସହିତ ତାକୁ କଠୋର ଭାବରେ ନ ନେବୁ ତାହେଲେ ଲୋକଙ୍କ ଜୀବନ ବିପଦାପନ୍ନ ହୋଇପାରିବ, ମାନେ ନିରାପଦ ହୋଇପାରିବ ନାହିଁ। ବିପଦାପନ୍ନ ଅବସ୍ଥାରେ ଆମେ କାମ କରୁଛୁ କିନ୍ତୁ ତାକୁ ନିଷ୍ଠାର ସହିତ କିଭଳି ଭାବରେ ଆମେ ସୁରକ୍ଷାର ସହିତ କାମ କରିବୁ। ପ୍ରୋଜେକ୍ଟ ୱାର୍କକୁ ଆଗେଇବାର ଅଛି, ପ୍ରୋଜେକ୍ଟ ୱାର୍କ ବନ୍ଦ କରିବାର ନାହିଁ, ଆଗକୁ ଯିବାର ଅଛି। ତେଣୁକରି ଆମେ ନିଷ୍ଠାର ସହିତ ଯଦି ମଣିଷ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଯଦି ଅଗ୍ରାଧିକାର ନ ଦେଇପାରିବୁ ସେ ଏଜେନ୍ସି କାମ କରୁ, ବିଭାଗ ସୁପରଭିଜନ କରୁ, ଯେଉଁ ବିଭାଗ ସୁପରଭିଜନ କରୁଛି ସେ ଆକାଉଣ୍ଟେବିଲିଟି ରହିବ। ପ୍ରୋସିଡିଂ ଆଜି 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 ମିଟିଂ ଆଜି ଆଜି ମିଟିଂର ପ୍ରୋସିଡିଂ ତିଆରି ହେଲା, ନିଷ୍ପତ୍ତି ହେଲା, ତିନି ଦିନରେ ନାମ ଫଳକ, ସାତ ଦିନ ଭିତରେ ସବୁ ବିପଦାପନ୍ନ ଜାଗାରେ ବ୍ୟାରିକେଡ୍ ହେଇକି କାମ ହେବ ଏବଂ ଦରକାର ପଡ଼ିଲେ ଲୋକଙ୍କୁ ଜଣେଇ ଦିଆଯାଇ ହାତ ଯୋଡ଼ି କ୍ଷମା ମାଗି ସେ ଇଲାକା ବ୍ଲକ୍ କରିକି କାମ କରାଯିବ। ସେମାନେ ବିକଳ୍ପ ରାସ୍ତାରେ ଯିବାକୁ ପଡ଼ିବ, ଦୂର ହେଲେ ବି ଟିକେ ଆମକୁ ଟିକେ ସହଯୋଗ କରିବାକୁ ପଡ଼ିବ। ଏଇଟା ବଡ଼ ପ୍ରୋଜେକ୍ଟ ଚାଲିଛି, କଟକର ଦୀର୍ଘ 60-70 ବର୍ଷ ପରେ ଆମେ ଗୋଟେ ବଡ଼ ପ୍ରୋଜେକ୍ଟକୁ ଯାଇଛୁ, ଯାହାକି ବକ୍ସ ଡ୍ରେନ୍ ପ୍ରୋଜେକ୍ଟ, ଯାହାକି ଜାଇକା ପ୍ରୋଜେକ୍ଟ। 50-70 ବର୍ଷ ଧରି ଆମେ ଭାବିପାରୁନଥିଲେ ଏ ପ୍ରୋଜେକ୍ଟଟା ବହୁତ, ମାନେ ଯାହାକୁ କୁହାଯାଏ ଗୋଟିଏ ସହରରେ 5-10 ହଜାର ଗଭୀର କୂପ, ମାନେ 5 ମିଟର 10 ମିଟର କୂପ ଖୋଳା ହୋଇଯିବ, ଏଇଟା ସହଜ ବ୍ୟାପାର ନାହିଁ, ବହୁ ଗମ୍ଭୀର କାର୍ଯ୍ୟ ଅଛି, କିନ୍ତୁ ଜୀବନ ନିରାପତ୍ତା ଭିତରେ ଦେଇ ହେବ, ସେଫ୍ଟି ସିକ୍ୟୁରିଟି ଦେଖିକି ହେବ। ପ୍ରୋଜେକ୍ଟ ଯେମିତି ଗୁରୁତ୍ୱ, ମଣିଷ ଜୀବନ ସେମିତି ଗୁରୁତ୍ୱ। ଆମେ ଯେଉଁ ଘଟଣା ଘଟିଛି ଏଇଟା ଦୁର୍ଘଟଣା, ଆମେ ତାକୁ ମୁଁ ଗୋଟିଏ କଥା ଆଜି ମିଟିଂରେ ପ୍ରକାଶ କରିଥିଲି, ଏ ଘଟଣା ଆମେ ମାସେ ଗଲେ ବି ଯାହା କଲୁ ଆମ ଭିତରେ ଛାପା ଛାଡ଼ି ଯାଉଛି, ଏ ଛାପା କେମିତି ଆମ ଭିତରେ ନ ରହୁ। ଆମେ କେତେ ସଫଳତାର ସହିତ ବିନା ନିରାପଦରେ ଗୋଟିଏ ଜୀବନ ମୂଲ୍ୟବାନ, ଆମେ କେମିତି ମଣିଷକୁ କେତେ ବିପଦରେ ନ ପକେଇ ଏ କାମକୁ ସୁଚାରୁରୂପେ ସଫଳ